जय जगन्नाथ मु अमलान नायक आसंत नजर पकेबा वर्तमान रा किछि बड मुख्य खबर उपरे जय जगन्नाथ नंबर 1 अबकारी मंत्री को कडा अभिमुख्य कहले एणिकी मद भाटी रे चालिबो बुलडोजर चोरा मद कारबार नै अबकारी मंत्री पृथ्वीराज हरिचंदन कडा अभिमुख्य ग्रहण करचंती मंत्री कहचंती जेउंटी चोरा मद भाटी थिबा जणा पडिबो सेठरे बुलडोजर चलाई ताकु धुलिसात करा जिवो से कहचंती वर्तमान सारा राज्य रे चढाउ करा जाईछि इतिमध्यरे 117 जणकु गिरफ मध्य करा जाई सारिलानी ଗଞ୍ଜାମର ଚିକିଟି ଘଟଣାରେ ବ୍ରହ୍ମପୁର ଅବକାରୀ ଅଧୀକ୍ଷକଙ୍କୁ ବଦଳି କରାଯାଇଥିବା ବେଳେ 2 ଅବକାରୀ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି ଏଥିସହିତ ମନ୍ତ୍ରୀ କହିଛନ୍ତି ଏଭଳି ମାମଲାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଖୋଜି ବାହାର କରାଯିବା ସହିତ ଆଇନ ଅନୁଯାୟୀ କଠୋର ଦଣ୍ଡବିଧାନ କରାଯିବ ବେଆଇନ ତଥା ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ନେଇ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିକଟରେ ଗଞ୍ଜାମ ଜିଲ୍ଲା ଚିକିଟିଠାରେ ହୋଇଥିବା ମଦ ଘଟଣା ନେଇ ମନ୍ତ୍ରୀ ହରିଚନ୍ଦନ ଅବକାରୀ ବିଭାଗ ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ ଏବଂ ଅବକାରୀ କମିଶନର ନରସିଂହ ଭୋଳଙ୍କ ସହ ଆଲୋଚନା କରିବା ସହ ଏ ସମ୍ପର୍କରେ ସବିଶେଷ ତଥ୍ୟ ମାଗିଥିଲେ ନମ୍ବର 2 କୋଲକାତା ଦୁଷ୍କର୍ମ ଓ ହତ୍ୟାକୁ ନେଇ ସୁପ୍ରିମକୋର୍ଟଙ୍କ ଭର୍ସନା କୋଲକାତାରେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସୁପ୍ରିମକୋର୍ଟ ପୁଣି ଭର୍ସନା କରିଛନ୍ତି ଏଭଳି ସମ୍ବେଦନଶୀଳ ଘଟଣାରେ ପଶ୍ଚିମବଙ୍ଗ ପୁଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ ଶବ ବ୍ୟବଚ୍ଛେଦ ପରେ ମାମଲା ରୁଜୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୋର୍ଟ ଶବ ବ୍ୟବଚ୍ଛେଦ ପରେ ମାମଲା ରୁଜୁ ହେବା ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ଯଦି ସ୍ୱାଭାବିକ ମୃତ୍ୟୁ ହୋଇଥିଲା ତେବେ ଶବ ବ୍ୟବଚ୍ଛେଦ କାହିଁକି କରାଗଲା ଗତ 30 ବର୍ଷ ଭିତରେ ଏଭଳି ଅବହେଳା କେବେ ଦେଖିନଥିବା ଜଷ୍ଟିସ୍ ପାରଦୀ ୱାଲା କହିଛନ୍ତି ଘଟଣାରେ ପଶ୍ଚିମବଙ୍ଗ ପୁଲିସର ବ୍ୟବହାର ଅତ୍ୟନ୍ତ ଲଜ୍ଜାଜନକ ଏହି ଘଟଣାରେ ଗତକାଲି ସୁପ୍ରିମକୋର୍ଟରେ ସିବିଆଇ ଓ କୋଲକାତା ପୁଲିସ ପୃଥକ ପୃଥକ ଭାବେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ଷ୍ଟାଟସ୍ ରିପୋର୍ଟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ସିବିଆଇ ଘଟଣା ବାବଦରେ ପରିବାରକୁ ବିଳମ୍ବରେ ଖବର ଦିଆଯାଇଥିଲା ପ୍ରଥମେ ଆତ୍ମହତ୍ୟା କହି ଘଟଣାକୁ ଚପାଇ ଦେବାକୁ କର୍ତ୍ତୃପକ୍ଷ ପୂରା ଉଦ୍ୟମ କରିଥିଲେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ସନ୍ଦେହ ସୃଷ୍ଟି କରିଛି କୋର୍ଟ କହିଛନ୍ତି ମାମଲା ରୁଜୁ ହେବା ଓ ଶବ ବ୍ୟବଚ୍ଛେଦ ସମୟ ମଧ୍ୟରେ ଅନ୍ତର ରହିଛି ଏହା ସହିତ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କୋର୍ଟ ନମ୍ବର 3 ଓଡ଼ିଶାରେ ମିଳିଲା ସୁନା ଖଣି ବିଧାନସଭାରେ ଉତ୍ତର ରଖିଲେ ଖଣି ମନ୍ତ୍ରୀ ଓଡ଼ିଶାରେ ମିଳିଛି ସୁନା ଖଣି କେନ୍ଦୁଝର ଜିଲ୍ଲାର ଗୋପପୁର ଗାଜିପୁର ଅଞ୍ଚଳରେ ମିଳିଛି ସୁନା ଖଣିର ସନ୍ଧାନ ମାଙ୍କଡ଼ ଚୁଆଁ ସଲେଇ କଣା ଓ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚାଲିଛି ଚିହ୍ନଟ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ସୁରିଆଗୁଡ଼ା ରୁଆଁସି ଇଡେଲକୁଚା ମାରେଡିହି ଓ ସୁଲେଇ ପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ଚାଲିଛି ସୁନ୍ଦରଗଡ଼ ନବରଙ୍ଗପୁର ଅନୁଗୁଳ କୋରାପୁଟ ମାଲକାନଗିରି ସମ୍ବଲପୁର ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ସୂଚନା ରହିଛି ବିଧାନସଭାରେ ତାରାବାହିନୀ ପତିଙ୍କ ପ୍ରଶ୍ନରେ ଉତ୍ତର ରଖି ଏପରି କହିଛନ୍ତି ଖଣି ମନ୍ତ୍ରୀ ନମ୍ବର 4 ପୋଲାଣ୍ଡ ଓ ୟୁକ୍ରେନ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ପୋଲାଣ୍ଡ ଓ ୟୁକ୍ରେନ୍ ଗସ୍ତରେ ଯାଇଛନ୍ତି ଗୁରୁବାର ସେ ପୋଲାଣ୍ଡର ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଏହାପରେ ସେ ପୋଲାଣ୍ଡର ରାଷ୍ଟ୍ରପତି ଆନ୍ଦ୍ରେଜ ସବାଷ୍ଟିଆନ୍ ଡୁଡ୍ଡାଙ୍କ ସହ ସାକ୍ଷାତ କରିଛନ୍ତି ପୋଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ସମୟରେ ଭାରତ ଓ ପୋଲାଣ୍ଡ ମଧ୍ୟରେ ବାଣିଜ୍ୟ ଖାଦ୍ୟ ସୁରକ୍ଷା ତଥା କୂଟନୈତିକ ସମ୍ପର୍କକୁ ସୁଦୃଢ଼ କରିବା ଦିଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି ଉଭୟ ନେତା ଭାରତ ଓ ପୋଲାଣ୍ଡ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ ସହମତି ହୋଇଛନ୍ତି ନମ୍ବର 5 24 ବେଳକୁ ଘୂର୍ଣ୍ଣିବଳୟ 2 ପ୍ରବଳ ବର୍ଷା 24 ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏହାର ପ୍ରଭାବରେ 24 ଓ 25 2 ଧରି ରାଜ୍ୟର 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼ କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହି 3 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସେହିପରି ଆଜି ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ଝାରସୁଗୁଡ଼ା ବରଗଡ଼ ସମ୍ବଲପୁର ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରାଯାଇଛି ତେବେ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ 1-2 ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିବ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ ନବରଙ୍ଗପୁର ମାଲକାନଗିରି କୋରାପୁଟ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏହି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି ସେହିପରି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ଓ 25 ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ତଳିଆ ଅଞ୍ଚଳ ଓ ଅଣ୍ଡରପାସ୍ରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ ସହରାଞ୍ଚଳରେ ଦୃଶ୍ୟମାନ କ୍ଷମତା ହ୍ରାସ ଓ ଟ୍ରାଫିକ୍ ସମସ୍ୟା ଉପୁଜିବ ବୋଲି SRC ସତର୍କ କରାଇଛନ୍ତି ନମ୍ବର 6 156 ଔଷଧକୁ ବ୍ୟାନ୍ କଲେ ସରକାର
ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ଗୁରୁବାର ଭାରତ ସରକାର ଏକ ବଡ଼ ଝଟକା ଦେଇଛି। 156 ଔଷଧର ଫିକ୍ସ ଡୋଜ୍ ମିଶ୍ରଣକୁ ସରକାର ବ୍ୟାନ୍ କରିଛନ୍ତି। ଏଥିରେ ଆଣ୍ଟିବାୟୋଟିକ୍, ଯନ୍ତ୍ରଣା ନିବାରକ ଏବଂ ମଲ୍ଟିଭିଟାମିନ୍ ଅନ୍ତର୍ଭୁକ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏହି ଔଷଧର ଉତ୍ପାଦନ, ବିକ୍ରୟ ଏବଂ ବିତରଣ ଉପରେ ପ୍ରତିବନ୍ଧକ ଲଗାଇ ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଛି। ଏହି ମେଡିସିନ୍ଗୁଡ଼ିକ ମଧ୍ୟରେ ଆଣ୍ଟିବାୟୋଟିକ୍, ଆଲର୍ଜି ମେଡିସିନ୍, ଯନ୍ତ୍ରଣା ନିବାରକ, ମଲ୍ଟିଭିଟାମିନ୍ ଏବଂ ଜ୍ୱର ଏବଂ ଉଚ୍ଚ ରକ୍ତଚାପ ପାଇଁ ଦିଆଯାଇଥିବା ଔଷଧ ଅନ୍ତର୍ଭୁକ୍ତ। ଡ୍ରଗ୍ସ ଟେକ୍ନିକାଲ ପରାମର୍ଶଦାତା ବୋର୍ଡ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଏକ ବିଶେଷଜ୍ଞ କମିଟିର ସୁପାରିଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ଲକ୍ଷ୍ମୀ ବସ୍ ଯୋଜନାରେ କ୍ଷତି ହୋଇଛି 374 କୋଟି ଟଙ୍କା। ଲକ୍ଷ୍ମୀ ବସ୍ ଯୋଜନାରେ 374 କୋଟି 858 ହଜାର ଟଙ୍କା କ୍ଷତି ହୋଇଛି। ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖି ଏହା କହିଛନ୍ତି। ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ ଲକ୍ଷ୍ମୀ ବସ୍ ଯୋଜନା ବିଷୟ ଉଠାଇଥିଲେ। ଏହି ଯୋଜନାରେ କେତେ ଲାଭ ଅବା କେତେ କ୍ଷତି ହୋଇଥିବାର ହିସାବ ମାଗିଥିଲେ। ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଲକ୍ଷ୍ମୀ ବସ୍ ମାଧ୍ୟମରେ ଯୋଜନା ଆରମ୍ଭ ହେବା ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 349,12,44,640 ଟଙ୍କା ଖର୍ଚ୍ଚ ହୋଇଛି। ଏଥିରୁ ମାତ୍ର 25,03,00,000 ଟଙ୍କା ଆଦାୟ ହୋଇଛି। ଅର୍ଥାତ୍ ଏହି ଯୋଜନାରେ ସରକାର ଏପର୍ଯ୍ୟନ୍ତ 374,08,58,000 ଟଙ୍କାର କ୍ଷତି ସହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 8, ଜାରି ରହିବ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ସବୁଜ ସଙ୍କେତ। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଜାରି ରଖିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ସମ୍ପର୍କରେ ସବୁଜ ସଙ୍କେତ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବୀମା ଯୋଜନାକୁ ବନ୍ଦ କରିବା ପାଇଁ କୌଣସି ଯୋଜନା ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରାଯିବ। ଗୋପବନ୍ଧୁ ସାମ୍ବାଦିକା ସ୍ୱାସ୍ଥ୍ୟ ବୀମା ଯୋଜନାର ନବୀକରଣ 31 ଅଗଷ୍ଟ 2024 ଶେଷ ହେବ। 2018 ପରଠାରୁ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକ ତଥା ସେମାନଙ୍କ ପରିବାରକୁ ସରକାର 500,00,000 ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଆସୁଛନ୍ତି। ବୀମା ସମାପ୍ତ ହେବା ପୂର୍ବରୁ ପ୍ରତିବର୍ଷ ଅଗଷ୍ଟରେ ସାମ୍ବାଦିକମାନେ ପରବର୍ତ୍ତୀ ବର୍ଷ ପାଇଁ ଏକ ନବୀକରଣ କାର୍ଡ ପାଇଥାନ୍ତି। କିନ୍ତୁ ଚଳିତ ବର୍ଷ ସରକାରଙ୍କ ପରିବର୍ତ୍ତନ ପରେ କାର୍ଡ ନବୀକରଣ ପ୍ରକ୍ରିୟା କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। କାରଣ ଚଳିତ ବର୍ଷର ବଜେଟ୍ରେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ପାଇଁ କୌଣସି ପ୍ରସ୍ତାବିତ ଖର୍ଚ୍ଚ ନଥିଲା। ନମ୍ବର 9, ଆଳୁ ଦର କମିବ, ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗ ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ଆଳୁକୁ ନେଇ ଗତ କିଛି ଦିନ ହେଲା ଲାଗି ରହିଥିବା ଅଚଳାବସ୍ଥା ଦୂର ହେବାକୁ ଯାଉଛି। କାରଣ ଯେଉଁ ବ୍ୟାରିକେଡ୍ କରି ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍କୁ ଅଟକାଇଥିଲେ ଏବେ ତାହା ଖୋଲି ଦିଆଯାଇଛି, ଫଳରେ ଓଡ଼ିଶାକୁ ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ପ୍ରବେଶ କରିଛି। ପଶ୍ଚିମବଙ୍ଗ ସରକାରଙ୍କ ସହିତ ବ୍ୟବସାୟୀଙ୍କ ଆଲୋଚନା ସଫଳ ହେବା ପରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଅଟକି ରହିଥିବା ଆଳୁ ଟ୍ରକ୍ ଓଡ଼ିଶା ଆସିଛି। ପଶ୍ଚିମବଙ୍ଗ ସୀମାନ୍ତ ସୋନାକଣିଆ ନିକଟରେ ଥିବା ପଶ୍ଚିମବଙ୍ଗର ନାକା ପଏଣ୍ଟକୁ ବି ହଟାଇ ଦିଆଯାଇଛି। ଏହାଦ୍ୱାରା ଲକ୍ଷ୍ମଣନାଥ ଚେକ୍ପୋଷ୍ଟ ଦେଇ ଓଡ଼ିଶାକୁ ବହୁ ସଂଖ୍ୟାରେ ଆଳୁ ଗାଡ଼ି ପ୍ରବେଶ କରିଛି। ପଶ୍ଚିମବଙ୍ଗ ସରକାର ଓ ଆଳୁ ବ୍ୟବସାୟୀଙ୍କ ସହିତ ବୈଠକ ବସିଥିଲା। ଏହାପରେ ଓଡ଼ିଶାକୁ ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ପ୍ରବେଶ କରିଛି। ଏହାସହ ଆଗକୁ ଓଡ଼ିଶାରେ ଆଳୁ ଦର କମିବ ଏବଂ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ନମ୍ବର 10, ଦେଶରେ ଯେତେ ଦୁଷ୍କର୍ମ ହେଉଛି 15 ଦିନରେ ସମସ୍ତଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେଉ, ମୋଦିଙ୍କୁ ଚିଠି ଲେଖିଲେ ମମତା। କୋଲକାତାରେ ଆର୍ଜି କର ମେଡିକାଲ କଲେଜ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଉତ୍ତେଜନା ଲାଗି ରହିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ମମତା ବାନାର୍ଜୀ ଦେଶରେ ବଢ଼ୁଥିବା ଦୁଷ୍କର୍ମ ମାମଲା ବିଷୟରେ କହିଛନ୍ତି ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନିଜ ପତ୍ରରେ ମମତା ଲେଖିଛନ୍ତି, ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ସମଗ୍ର ଦେଶରେ ଦୁଷ୍କର୍ମ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଉପଲବ୍ଧ ତଥ୍ୟ ଅନୁଯାୟୀ ଦୁଷ୍କର୍ମ ସହିତ ଅନେକ ମାମଲାରେ ହତ୍ୟା ମଧ୍ୟ ହେଉଛି। ସାରା ଦେଶରେ ଦୈନିକ ପ୍ରାୟ 90 ଦୁଷ୍କର୍ମ ମାମଲା ଘଟୁଥିବା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଏହା ସମାଜ ଓ ରାଷ୍ଟ୍ରର ବିଶ୍ୱାସ ଓ ବିବେକକୁ ଭାଙ୍ଗି ଦେଇଥାଏ। ମହିଳାମାନେ ଯେପରି ସୁରକ୍ଷିତ ଅନୁଭବ କରିବେ ସେଥିପାଇଁ ବଢ଼ୁଥିବା ଦୁଷ୍କର୍ମ ଘଟଣାକୁ ବନ୍ଦ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଭଳି ଜଘନ୍ୟ ଅପରାଧରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ଥିବା କଠୋର କେନ୍ଦ୍ରୀୟ ଆଇନ ମାଧ୍ୟମରେ ଏଭଳି ଏକ ଗମ୍ଭୀର ଓ ସମ୍ବେଦନଶୀଳ ପ୍ରସଙ୍ଗକୁ ବ୍ୟାପକ ଭାବେ ସମାଧାନ କରାଯିବାର ଆବଶ୍ୟକତା ରହିଛି। ନମ୍ବର 11, ଇଂଲଣ୍ଡ ବିପକ୍ଷରେ 5 ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ, ଘୋଷଣା ହେଲା ତାରିଖ।
विश्व टेस्ट चैंपियनशिप 2025-27 अभियान भारतीय क्रिकेट टीम इंग्लैंड विपक्ष आरंभ कर आसंता वर्ष जून अगस्ट में भारत और इंग्लैंड मध्य पांचटिकिया टेस्ट सीरीज खेल सीरीज खेल भारतीय क्रिकेट टीम इंग्लैंड गस्त कर एने गतकाली इंग्लैंड क्रिकेट बोर्ड भेन्यू और तारीख घोषणा कर इसीबी घोषणा अनुजाई लीड्स हैंडलिंग रे प्रथम टेस्ट जून 20-24 जाए चल 2023-25 विश्व टेस्ट चैंपियनशिप फाइनाल परे परे एही सीरीज आरंभ हेबो डब्ल्यूटीसी फाइनल जून मासरे लंडन ले अनुष्ठित हेबो भारत प्रथम टेस्ट लीड्स रे खेलबा को चाहुतिबा बेले बाकी टेस्ट गुडी को एजबास्टन लॉर्ड्स ओ लोराफोर्ड ओ ओभाल रे अनुष्ठित हेबो नंबर 13 एथरो 3% बढ़िबो महंगा भत्ता 1 कोटी जनता को पई बड़ घोषणा करिवे केंद्र सरकार 1 कोटी सरकारी कर्मचारी ओ पेंशन भोगी को पई प्रधानमंत्री नरेंद्र मोदी एक बड़ घोषणा करिवे केंद्र सरकार खूब शीघ्र महंगा भत्ता वृद्धि करिवे सीपीआई आईडब्ल्यू तथ्य मुताबक एथरो 3% महंगा भत्ता वृद्धि करिपारंती सरकार लक्ष लक्ष सरकारी कर्मचारी और पेंशनधारी डीए और महंगा आश्वस्ति वृद्धि को उत्सुकतार सहित अपेक्षा कर रही बेले खूब शीघ्र एने खुशी खबर आसब खूब शीघ्र डीए और डीआर वृद्धि घोषणा करिपारंती केन्द्र सरकार साधारण भाव बर्षर जानुरी और जुलाई मसने दुई थर केन्द्र सरकार डीए संशोधन करथांती एने अफिसीयल भाव घोषणा करे तेज एथर डीए बढ़ले कर्मचारी वेतन केते बढ़ से सभी मनरे प्रश्न उठिछि नंबर 14 सब शिक्षानुष्ठान को मिलिबो जमी पट्टा राजस्व मंत्री डिसेंबर शेष सुधा सब शिक्षानुष्ठान को मिलिबो जमी पट्टा स्कूल कॉलेज तारु आरंभ करी विश्वविद्यालय पर्यंत शिक्षानुष्ठान को सरकारी जमी पट्टा जगाई दिया जिवो बोली राजस्व मंत्री सुरेश पुजारी विधानसभा रे सूचना देछंती 24 वर्षर बीजेडी सरकार समय अनेक स्कूल और कॉलेज रो निजस्व जमी नाही अन्य कहा जमी रे स्कूल कॉलेज चालुछि किंतु वर्तमान रो मोहन सरकार प्राथमिक स्कूल आरंभ समस्त विश्वविद्यालय पर्यंत समस्त निजस्व जमी पट्टा पहुंचाइबे बोली से कहिसेंती नंबर 15 एणिकी दुग्ध और दुग्धजात द्रव्य पैकेट रे रहिबनी A1 और A2 लेबल एणिकी दुग्ध और दुग्धजात द्रव्य पैकेट रे A1 और A2 लेबल लेखिले हेब कार्यानुष्ठान एने सूचना देछंती भारतीय खाद्य सुरक्षा और मानक प्राधिकरण समस्त प्रकार दुग्ध और दुग्धजात द्रव्य रे A1 और A2 लेबल लेखिबा को बारण करिछि FSSAI एहा उपभोक्ता मध्यरे विभ्रांत सृष्टि करुथिबारु एपरि निर्देश देछंती भारतीय खाद्य सुरक्षा और मानक प्राधिकरण भारतीय खाद्य सुरक्षा और मानक प्राधिकरण कहिबा अनुसारे दुग्ध और दुग्धजात द्रव्य पैकेट रे A1 और A2 प्रोटीन संपर्क रे पैकेट रे लेखिबा द्वारा लोकक मध्यरे विभ्रांति सृष्टि होइथाय तेणु आगक दुग्ध एवं दुग्धजात द्रव्य रे A1 और A2 लेबल रहिबो नाही जदि पूर्वरु छाप बा प्रिंट होइथिबो पैकेट रे लेबल रहिथाय तबे 6 मास मध्यरे एहा को हटाइबा को FSSAI पक्षरु निर्देश दिया जायछि नंबर 16 गंजाम सड़क दुर्घटना मृतकक आत्मीय को 2 लाख टंका ओ गुरुतर आहत मानक 1 लाख टंका लेखाएं क्षतिपूरण गंजाम जिला समरझोल छक निकट रे सड़क दुर्घटना रे 5 जनकर मृत्यु घटना रे मुख्यमंत्री मोहनचर माझी गंभीर दुख प्रकाश करबा सहित सेमानक परिवार वर्गक प्रति समवेदना प्रकाश करिसेंति प्रत्येक मृत व्यक्ति निकटतम आत्मीयक पई 2 लाख टंका लेखाएं एवं गुरुतर आहतक 1 लाख टंका लेखाएं क्षतिपूरण देबाकु मुख्यमंत्री निर्देश देछंति एथिसहित आहत मानक चिकित्सा संपूर्ण मागणारे करबा पई मुख्यमंत्री निर्देश देछंति।